ଜୁହାର, ମୁଇଁ ମୋନାଲିସା ଦାସ ସମ୍ବଲପୁରୀ ବ୍ଲକ ଦାସ କ୍ରିଏସନକେ ଫେର ଥରେ ସ୍ୱାଗତ କରୁଛେ। ସମସ୍ତଙ୍କୁ 2020ର ପଖାଳ ଦିବସରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେଥିଲାଗି ସମସ୍ତେ ବହୁତ ବଢିଆ ମନାବେ ମୁଁ ଜାଣିଛେ। ସମସ୍ତେ ପ୍ରାୟ ଖରା ମାସେ ପଖାଳ ହିଁ ଖାଇସନ୍, ବାକି ଏଇ ଦିନକେ ଆମେ ବହୁତ ବଢିଆ ଆକାର ଏବେ ସେଲିବ୍ରେଟ କରୁଛୁ, ଆଉ ଆମର ଫ୍ୟାମିଲି ବି ଆମେ ସେଲିବ୍ରେଟ କରିଛୁ। ବହୁତଟେ ଚୁଟୁର ପୁଟୁର ଆଇଟମ, ଏକ୍ଚୁଆଲି ବଡ଼ ବଡ଼ ଆଇଟମ କିଛି ବନା ହୁଏ ନା, ପଖାଳ ସାଙ୍ଗେ ତାର ଟେଷ୍ଟ ବିଡ଼େ ଦେସି, ସେଥିଲାଗି ଚୁଟୁର ପୁଟୁର ଆଇଟମ ଏକା ବନା ହେସି। ମୁଇଁ ବି ବହୁତ ସାରା ବନେଇଛେ, ଆଉ ଯେନ୍ ଯେନ୍ଟା ୟୁନିକ୍ ଆଇଟମ ଥିଲା ସେଟା ମୁଇଁ ଆପଣଙ୍କର ମାଙ୍କର ସାଙ୍ଗେ ସେୟାର କରିଛେ। ଯେନ୍ତାକି ହଉଛେ ମୁନଗା ଆଳୁର ତାୱା ଫ୍ରାଏ, ମୁନଗା ଶାଗ ଆଳୁର ତାୱା ଫ୍ରାଏ, ଆଉ ଯେ ବଡ଼ି ବଡ଼ି ଚୁରା। ତ ଚାଲୁନ୍ ଦେଖବା ସେ ରେସିପି ମାନେ, ଆଉ ଆମେ କେନ୍ତା କରି ଆମର ପଖାଳ ଦିବସ ପାଳନ କଲୁ ଯେ ଆପଣ ମାଙ୍କର ସାଙ୍ଗେ ସେୟାର କରୁଛେ। ହୋପ୍ ଆପଣଙ୍କୁ ମୋର ଏଇ ଭିଡ଼ିଓଟା ବହୁତ ପସନ୍ଦ ହେବା, ଆଉ ପ୍ଲିଜ ଯେନ୍ମାନେ ବି ନୂଆ ଆସିଛନ୍ ମୋର ଚ୍ୟାନେଲରେ, ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, ଆଉ ଲାଇକ୍ ଟିକେ ବଢ଼ିଛେ, ଆଉ ଟିକେ ଅଧିକା ବଢ଼ିଲେ ମୁଁ ଆହୁରି ଏନକରେଜ ହେମି। ଆଉ ମୁଲୁସେ ସେ ଭିଡ଼ିଓଟା ଦେଖବେ, ଆଉ ଆଇଟମ ମାନେ ବହୁତ ଭଲ ଲାଗବା, ଆଉ ଆପଣ ଆରାମସେ ଘରେ ବନେଇ ପାରବେ, କିଛି ଅଧିକା ଇନଗ୍ରିଡିଏଣ୍ଟସ ନାଇଁ ଲାଗବାର, ବହୁତ କମ କମ ଜିନିଷରେ ବନେଇଯିବା। ତ ଚାଲୁନ୍ ଦେଖମା ଆମର ପଖାଳ ଦିବସର ସେଲିବ୍ରେସନଟା। ତ ଏଇଟା ଦେଖୁନ୍ ମୁଇଁ ବାଡ଼ି କୁଡ଼ିକିରି ରେଡ଼ି କରିଦେଲି ନ। ଏଇଟା ହଉଛେ ଫାର୍ଷ୍ଟ ଆଇଟମଟା ଦେଖୁନ୍, ଏଇଟା ମୁଇଁ ନାଇଁ ବନେଇ, ଏଇଟା ହଉଛେ କୋବି ଡାଙ୍ଗ ଆଉ ତାର ଶାଗର ଗୋଟେ ବାଦାମ ଦିଆ ପ୍ରିପାରେସନଟେ, ଏଇଟା ନାନୀ କରିଥିଲେ। ଆଉ ନେକ୍ସଟ ହଉଛେ ଏଇଟା ଆମର ବଡ଼ି ଚୁରା, ଯେନ୍ଟାକି ତାର ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏଇଟା ହଉଛେ ଦହି କାକୁଡ଼ି ୱିଥ୍ ଛୁଙ୍କ, ଏଥିରେ ପରଝା ହେଇଛେ। ନେକ୍ସଟ ହଉଛେ ଏଇଟା କଦଳୀ ଆଉ ପୁଟଲର ଚିପ୍ସ, ଏଇଟା ଆରାରୁଟ ପାଉଡ଼ର ଆଉ ବେସନ ଟିକେ ଦେଇକିରି ମୁଇଁ ଏଥିରେ ରାଶି ବି ଦେଇଛେ ଆଉ ଛାନିଛେ। ନେକ୍ସଟ ହେଲା ଏଇଟା ହଉଛେ ମୁନଗା ଶାଗ ଆଉ ଆଳୁର ଭଜା ତାୱା ଫ୍ରାଏ, ଏଇଟା ବି ମୁଇଁ ଆପଣଙ୍କୁ ଦେଖାମି। ଏଇଟା ହଉଛେ ଟମାଟୋ ଆଉ ବାଇଗଣ ପୋଡ଼ା, ଏଇଟା ସ୍ପେଶାଲ ୱେରେ ଖାଇମି, ଏଇଟା ଆଳୁ ଚିଟକା ଆଉ ଏଇଟା ହଉଛେ ବଡ଼ି ପାପଡ଼। ଏଥିରେ ଅଛେ ଲିଆ ବଡ଼ି, ଆଉ ନେକ୍ସଟ ହଉଛେ ସୁଜି ବଡ଼ି ଏଇଟା, ଆଉ ତାପରେ ହଉଛେ ଶାଗୁ ବଡ଼ି। ଆଉ ଟମାଟୋ ଚିଟକାଟା ମୁଁ ଟିକେ ସ୍ପେଶାଲ ୱେରେ ଖାଇମି, ସେଥିରେ ଚଟକିମି ଗୋଟେ ମିର୍ଚା କଞ୍ଚାଟା, ଆଉ ଏଇଟା ଆମର ପାଖେ ଅଛେ କଡ଼ି ଆଚାର ବାଲା, ଏଇଟା ଲେସୁନ ମିର୍ଚା ଦେଇକିନା ଏତାକେ ରଖା ହେଇଥିଲା, ସେଟା ୟୁଜ୍ କରମି। ୱିଲ୍ ଶାଗ ବାଲା ନୂଆ ୱିଲ୍ ଗୋଟେ ତାର ସାଙ୍ଗେ ଖାଇମି, ଏଇଟା ହଉଛେ ମୋର ଫେଭରେଟ, ମୁଇଁ ଚଟକିଲା ବେଲେ ଲିଆବଡ଼ି ଗୋଟେ ବି ଚଟକି ଦେସି, ମୋତେ ବହୁତ ହିଁ ପସନ୍ଦ ଆସି ସେଟା। ଏଇଟା ହେଲା ମୋର ପ୍ରିପାରେସନ, ଆଉ ତାର ଉପରେ ପିଆଜ ଅଛେ ସାନ ସାନ ପିସ୍ କରିକିନା, ଏଇଟା ବି ମୁଇଁ ଏଥିରେ ୟୁଜ୍ କରମି। ହେଟା ତ ଦେଖିଲେ ମୋର ପଖାଳର ଟୋଟାଲ ପ୍ରିପାରେସନଟା ପଖାଳ କଂସାର, ଆଉ ଏବେ ଦେଖୁନ୍ କାଣା କାଣା କେନ୍ତା କେନ୍ତା କରି ବନାଲି, କାଣା କେନ୍ତା କଲି ଯେ। ଆଉ ଏଇଟା ମୁଇଁ ନେଇଛେ ମୁନଗା ଶାଗ ବାଛି ବୁଛା କିନା ଏତାକେ ରଖିଦେଇଛେ ଧିଦୁଆ କିନା, ଆଉ ସାଇଡ଼ରେ ଗୋଟେ ହେମଦସ୍ତା। ପଖାଳ ଥାଲି ତ ପୁରା ଦେଖିଦେଲେ, ଏବେ ଦେଖୁନ୍ ମୋର ମୁନଗା ଶାଗ ପ୍ରିପାରେସନଟା। ତ ଏଇଟା ମୁଇଁ ଆଳୁ ନେଇଯାଇଛେ, ଏତାକେ ଚାର ଚାର ଭାଗକିଆ ଛଅ ଛଅ ଭାଗ କରିକିନା ଏତାକେ ଠେସି ଦେଇକିନା ମିଶେଇ ଦେଲିନ ମୁନଗା ଶାଗ ସାଙ୍ଗେ। ଏବେ ଏଥିରେ ନେମି ଲେସୁଣ, ଗୁଟାଟା ଛାଲି ସାଙ୍ଗେ ନେବେ, ଆଉ ଆପଣଙ୍କୁ ଛାଲିବାଲା ପସନ୍ଦ, ମୋତେ ଏକ୍ଚୁଆଲି ଛାଲିବାଲା ପସନ୍ଦ ଆସି, ଲେସୁଣକେ ବି ଠେସିକି ପକେଇ ଦେଲିନ। ଆଉ ଏଇଟା ପିଠଉ ମାନେ ଅରୁଆ ଚାଉଳ ଆଉ ଯେ ଲଙ୍କାକେ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି ସେଟାକେ ଏଥିରେ ମିଶେଇ ଦେଇକିନା ଲୁଣ ଟିକେ ଦେଇଦେଲି, ଆଉ ଏଇଟାକେ ଗୁଲେଇ ଦେଇକିରି ସାଇଡ଼୍ରେ ରଖିଦେଲିନ। ଏଇଟା ତାୱା ନେଲିନ, ଆଉ ଏଥିରେ ତେଲ ଟିକେ ଦେଇକିନା ଏଇଟାକେ ଦେଖୁନ୍ ଏତେ ଶାଗ ମାଙ୍କୁ ଏନ୍ତା କରି ପକେଇଦେଲି, ଆଉ ଟିକେ ବେଲ୍ ପରେ ଏଇଟା ଶାଗ ପ୍ରାୟ ପ୍ରାୟ ତଲ ସାଇଡ଼୍ଟା ସିଝିଗଲାନ। ତ ଏହା ଆମକୁ ଏଇଟାକେ ଉଲ୍ଟାବାକେ ପଡ଼୍ବା, ଏବେ ଏଇଟାକେ ଉଲ୍ଟେଇ ଦେମା। ଉଲ୍ଟେଇ ଦେଲା ପରେ ଦେଖୁନ୍ ଉପର ସାଇଡ଼୍ ପୁରା ହେଇଗଲାନ, ଆଉ ଏତାକେ ହେଦେ ଟିକେ ଦବେଇ ଦବେଇ ଦେବେ, ଆଉ ଯେ ତଲ ସାଇଡ଼୍ ହେବାର୍ ଲାଗି ଛାଡ଼ିଦେବେ। ଏତାକେ ଏବେ ସିମ୍ରେ ଆର ଚୁଲ୍ହାରେ ମୁଇଁ ବସେଇ ଦେମି, ଆଉ ଇନ ମୋର ବାଇଗନ ପୋଡ଼ା ଆଉ ଯେ ଟମାଟୋ ପୋଡ଼ାର ପ୍ରିପାରେସନଟା କର୍ମି। ଦେଖୁନ୍ ଏଇଟା ହଉଛେ ମୋର ଜାଲି, ଏଥିରେ ମୁଇଁ ବାଇଗନ ପୋଡ଼ା ଆଉ ଟମାଟୋ ପୋଡ଼ା କର୍ସି ପ୍ରାୟ। ଆଉ ଏବେ ମୁଇଁ ଏଇଟା ଟମାଟୋ ଧୋଇ ଦେଇକିରି ଏଇଟା ଚକୁରେ ଗେଞ୍ଜି ଗେଞ୍ଜି ଦେଲି, ଆଉ ଏଇଟା ରଖିଦେଉଛେ। ଆଉ ଗୋଟେ ଟମାଟୋ ଏତେ ଧୋଉଛେ ସେଟା ରଖମି, ସେ ଟମାଟୋର ସାଇଜ୍ ଟିକେ ଦେଖ୍ବେ ପୁରା ବାହୁ ବୋଲି ବାଗିର ହେଇଛେ,
ଆକ୍ଚୁଆଲରେ ଏଇ ଟମାଟୋ ଆଉ ଏଇ ବାଇଗଣଟା ମୋ ଡେଡ଼ ଶାଶୁ ଘରର ଫାର୍ମ ହାଉସରୁ ଆସିଛେ। ତାଙ୍କର ବହୁତ ବଡ଼ ଫାର୍ମ ହାଉସ ଅଛେ ଆଉ ସେମାନେ ପରିବା ପତର ସବୁ ସେ ଗ୍ରୀନ ସାଇଡ଼ ହାଉସ ଯେନ୍ ଅଛେ ସେ ଭିତରେ କରସନ୍। ଆଉ ଗୁଲାପ ବଗିଚା ବି ଅଛେ, ସେଟା ସପ୍ଲାଏ କରସନ୍ ମାର୍କେଟକେ। ବହୁତ ହି ଭଲ ଲାଗ୍ସି ତାଙ୍କର ଫାର୍ମ ହାଉସ। କେବେ ଆମର ଯିବାର ପ୍ଲାନ ହେଲେ ମୁଁ ସେନର ବି ବ୍ଲଗ ଆପଣମାନଙ୍କୁ ସିଓର ଦେଖାମି। ବହୁତ ବଢ଼ିଆ ଜାଗା, ଦେଖିଲେ ଏକା ସେ ଜାଗା ଆପଣ ଖୁସି ହେଇଯିବେ। ସେତେବେଲ ତକ ଇ ଏଡ଼କି ବଡ଼ ଟମାଟୋ ଦେଖିକିନା ଖୁସି ହେଇଯାଇଥାଉ। ଇତାନୁ ବି ବଡ଼ ବଡ଼ ଟମାଟୋ ଯେବେ ଇ ବାଇଗନ ବି ତାଙ୍କର ଏକା ଫାର୍ମରଟା। ବାଇଗନ ଆଉ ଟମାଟୋ ପୁରା ପୁଡ଼ି ପାଡ଼ିକିରି ଖାର ହେଇଗଲେନ ଆଉ ଇମାନେ ହେଦେ ୟୁଜ୍ ହେବେ ଆମର ଆମର ପଖାଳ କଂସା ଆଇଟମର ଚଟକା ମଟକା ଆଇଟମରେ। ଆଉ ଯେନ୍ ଆଲୁ ଚଟକାଟା ବନେଇଥିଲି ସେଟାକେ ବି ଚାଲୁନ୍ ଟିକେ ପରଝି ଦେମା। ଗ୍ୟାସ୍ଟା ଅନ୍ ହେଇଗଲାନ ଆଉ ଏବେ ଏଥିରେ ଦେମା ଟିକେ ତେଲ। ଏଥିରେ ପକାଲି ଟିକେ ଏଇଟା ସୋରିଷ ପକାଲା ପରେ ଏଇଟା ଟିକେ କଞ୍ଚା ମିର୍ଚା ପକାଲି ଆଉ ଏବେ ବହୁତ ସାରା ମେର୍ସିଙ୍ଗା ପତର ଦେଲି। ଆଉ ଆଳୁ ଯେନ୍ ସିଝେଇଥିଲି ସେଟାକେ ଚଟକିକିରି ଏଥିରେ ପକେଇ ଦେଉଛେ। ଆଉ ଏବେ ଖାଲି ଏଥିରେ ନୁନ୍ ଦେମି ଆଉ କିଛି ବି ନାଇଁ ଦିଏ ଆଉ ଏଇଟାକେ ଭଲସେ ଘାଣ୍ଟି ଦେମି। ଟିକେ ଫ୍ରାଏ ହେବାକେ ଦେମି ସୋ ଦେଟ୍ କଞ୍ଚା ବାସ୍ନା ନାଇଁ ରହେ ଆଉ ଫ୍ରାଏର ଟେଷ୍ଟଟା ଏଥିରେ ରହିବା। ସେ ଯେନ୍ କଦଳୀ ଆଉ ଯେ ପୁଟଲର ଚିପ୍ସ ଯେନ୍ ମୁଇଁ ଆରାରୁଟ ପାଉଡ଼ର ସାଙ୍ଗେ ଛାନିଥିଲି ବୋଇଲି ସେଟା ବିଟା ଛାନ୍ଲାଟା ଏଇଟା କଦଳୀ ଛାନୁଛେ ଆପଣମାନଙ୍କୁ ଟିକେ ଦେଖେଇଦେଲି। ପୁଟଲ ଆଉ କଦଳୀର ଚିପ୍ସ ପରେ ଏବେ ବନାମା ଆମେ ଏଇଟା ବଡ଼ି ଚୁରା। ସେଥିରେ ମୁଁ ଏଇଟା ଭଜା ବଡ଼ି ନେଇଛେ ଆଉ ତେଲ ବି ମସ୍ତ ଗରମ ଅଛେ ତ ବଡ଼ି ମାଙ୍କୁ ଫାଷ୍ଟ ଛାନି ଦେଉଛେ। ଏଇ ବଡ଼ି ଏଇଟା ଏଇ ବର୍ଷଟା ଏକା ମା ବନେଇଛନ୍ ଏଥର ଏକା ଆଉ ଯେ ଦେଖିପାରୁଥିବେ କେନ୍ତା ମସ୍ତ ଗୋଲ୍ଡେନ୍ କଲର୍ର। ଇଟାକେ ଏଇଟା ଗୋଟେ ବାଉଲ୍ରେ ମୁଇଁ ଟିସୁ ପେପର୍ ଦେଇଦେଇଛେ ଆଉ ସବୁ ବଡ଼ିକେ ଯାହା ବି ଛାଣିଲି ରଖିଦେଇଛେ। ନେକ୍ସଟ ଇଟା ହେମଦସ୍ତା ନେଲି ଆଉ ଏବେ ପହଲା ଲଙ୍କା ମାନଙ୍କୁ ସାନ୍ ସାନ୍ ପିସ୍ କରି କାଟିଦେମି ଆଉ ଏଥିରେ ପକେଇଦେମି। ଆପଣଙ୍କୁ ଲଙ୍କା ଭଲ ନା ଲାଗେ ମାନେ ରାଗ କରସି ତ ଲଙ୍କା ନାଇଁ ବି ପକାଲେ ଚଲ୍ବା ବାକି ଏଇଟା ଟେଷ୍ଟ ବଢ଼ାସି ଲଙ୍କା ସମସ୍ତେ ଜାଣିଛନ୍। ଏଇଟାକେ ଏନ୍ତା ଦରଦରା ଚୁପିଦେମି ଆଉ ତାପରେ ଏଥିରେ ପକାମା ଲେସୁନ୍। ଆଉ ଏଥିରେ ବି ମୁଇଁ ଲେସୁନ୍ ଆପଣ ଚାହିଁବେ ଛାଲି ଛଡ଼େଇକି ନେଇପାରିବେ ବାକି ମୁଇଁ ଛାଲି ସହିତ ନେସି। ମୋତେ ଛାଲି ବେଳେ ଲେସୁନ୍ର ଟେଷ୍ଟ ବହୁତ ଅଲଗା ଲାଗ୍ସି, ଭଲ ଲାଗ୍ସି, ସେଥିଲାଗି ମୁଇଁ ଛାଲି ସାଙ୍ଗେ ନେମି। ଆଉ ଏତାକେ ବି ଭଲ ପୁରା ଚୁପି ଦେବେ। ଏଇଟା ଚୁପି ହେଇସାରିଲା ପରେ ଏବେ ମୁଇଁ ଅଧା ଅଧା କରି ବଡ଼ିମାନେ ପକାମି। ସବୁ ଏକା ସାଙ୍ଗେ ପକାଲେ ସେଟା ମେସ୍ କରିବାର ଲାଗି ମାନେ ଚୁପବାରରେ ମୋତେ ପ୍ରୋବ୍ଲେମ୍ ହେବା ତ ମୁଁ ଏଇଟା ଅଧା ଅଧାରେ ନେଉଛେ, ଦୁଇ ଦୁଇଟା ଗୋଟେ ଗୋଟେ କରି ନେଉଛେ ଆଉ ଏଇଟାକେ ଏବେ ଚୁପି ଦେଉଛେ। ସବୁ ଏଇଟା ଚୁପି ଦେଲି, ଏବେ ଏଥିରେ ଟିକେ ପକାମା ଆମେ ଲୁଣ ଆଉ ଏଇଟାକେ ଏନ୍ତା ଭଲସେ ବୁଲେଇ ଦେମା। ଏବେ ଏଇଟାକେ ଆମେ ଗିନା ଗୁଟରେ କାଢ଼ି ଦେମା ଆଉ ସବୁକେ ଦେଖୁନ୍ କାଢ଼ି ଦେଲି ନ। ଆଉ ଗିନାକେ କାଢ଼ି ସାରିଲା ପରେ ପିଆଜକେ ସାନ୍ ସାନ୍ କରି କାଟିକିରି ମୁଇଁ ଏ ଜାଗାରେ ପକେଇ ଦେଉଛେ। ଆଉ ଧନିଆ ପତର ବି ସାନ୍ ସାନ୍ ପିସ୍ କରି କରି କାଟିକିରି ଆପଣ ପକେଇ ପାରବେ, ବାକି ମନେ ଫିଲହାଲ ଧନିଆ ପତର ନାଇଁ ଥାଏ ତ ମୁଇଁ ନାଇଁ ପକେଇ। ଆଉ ଏଇଟା କେନ୍ତା ଭଲସେ ମିକ୍ସ କରିଦେବେ ତ ବଡ଼ି ଚୁରା ଆଉ ଆପଣଙ୍କର ମୁନଗା ଶାଗର ଭଜାଟା କେନ୍ତା ଲାଗ୍ଲା ମୋତେ କମେଣ୍ଟରେ ସିଓର ବତାବେ। ଏବେ ଏଇଟା ଆମେ ବସି ପଡ଼ିଲୁନ ଖାଇବାର୍ ଲାଗି, ଆମେ ଚାରିଜଣ ସବୁବେଳେ ଏକା ସାଙ୍ଗେ ହିଁ ଖାଇସୁଁ। ଆମର ହଜବେଣ୍ଡ ଲେଟ୍ ବି ଯଦି କରସନ୍ ଆମେ ୱେଟ୍ କରିଥିସୁଁ, ସେ ଆସିଲେ ଯାଇକିରି ଖାନାପିନା ଆମର କରସୁଁ। ଆଉ ଆଜି ତ ସ୍ପେଶାଲ ଡେ, ଏକା ସାଙ୍ଗେ ଏକା ଖାଇମୁ ତ ଏଇଟା ସବୁ ବଢ଼ା କୁଢ଼ା ଆମର ଚାଲିଛେ, ଭାଗ ବଣ୍ଟା ଚାଲିଛେ, ତାପରେ ଆମର ଖାନା ପର୍ବଟା ହେବା। ତ
ଆପଣ ମାନେ କେନ୍ତା କିରି ପଖାଳ ଦିବସ ପାଳନ କଲେ ପ୍ଲିଜ ମୋର ସାଙ୍ଗେ ସେୟାର କରବେ, କମେଣ୍ଟ କରବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ ଟେ କରିଦେଇକରି ଯିବେ। ଆଉ ମୁଲୁ ଶେଷ ମୋର ଭିଡ଼ିଓ ଦେଖିଲେ ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ।